is Reporters Today, Odisha's fastest growing web news channel. ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମରେ ପାଇଲଟ ପ୍ରୋଜେକ୍ଟ ଭାବେ ୱାନ୍ ନେସନ ୱାନ୍ ରାସନ କାର୍ଡ ଯୋଜନା ଲାଗୁ ହୋଇଛି। ଏହି ନିୟମ ଅନୁଯାୟୀ ରାସନ କାର୍ଡରେ ଥିବା ହିତାଧିକାରୀ ଯେକୌଣସି ସ୍ଥାନରୁ ରାସନ ଉଠାଇ ପାରିବେ। ରାସନ କାର୍ଡ ଜରିଆରେ ଚାଉଳ, ଗହମ, କିରୋସିନ ଭଳି ସାମଗ୍ରୀ ଉଠାଇ ହେବ। ପାଇଲଟ ପ୍ରୋଜେକ୍ଟ ଭାବେ ଏହି ବ୍ୟବସ୍ଥା ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ କରାଯାଇଛି। ଭୁବନେଶ୍ୱରର ପୋର୍ଟାବିଲିଟି ଜରିଆରେ ସାମଗ୍ରୀ ମିଳିବ। ଭୁବନେଶ୍ୱରରେ ସଫଳତାକୁ ଦେଖି ପରବର୍ତ୍ତୀ ସମୟରେ ଏହା ରାଜ୍ୟର ସବୁ ସ୍ଥାନରେ ଲାଗୁ କରାଯିବ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆପଣମାନେ ଯାଇ ଦେଖି ଆସିବେ। ଆଉ ପୋର୍ଟେବିଲିଟି ଆରମ୍ଭ କରିଛୁ ଆମେ ପାଇଲଟ ପ୍ରୋଜେକ୍ଟରେ, ସେଇ ଏକ୍ସପିରିଏନ୍ସକୁ ଆମେ ନେଇ ପହଞ୍ଚେଇବୁ ସାରା ଓଡ଼ିଶାରେ। ତାପରେ ଇଣ୍ଟରଷ୍ଟେଟ୍ କାର୍ଯ୍ୟକ୍ରମ ହେବ। ଗୋ ଟୁ ଏନି ସ୍ପଟ୍, ଆମର ଯେତେଟା ଫେୟାର ପ୍ରାଇସ୍ ସପ୍ ଅଛି ସେଇଟା ଆଡଭର୍ଟାଇଜ୍ ହେଇଛି, ୟୁ କ୍ୟାନ୍ ଗୋ ଇନ୍ ଟୁ ଏନି ପ୍ଲେସ୍ ଆଣ୍ଡ ଚେକ୍ ଇନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକି ଧଳଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।